ये बात्या को नेकी जो कथा आपणकर प्रतिक्रिया आसुला कृष्ण तले जे ओडिसा उपकूल को स्पर्श करिवो नाही तो ओडिसा वासी को पाई गोटे आश्वस्तिकर खबर कह जाई परिवो निश्चित भाव रे आप जी आमे जो पूर्वानुमान जारी करिछु से अनुसार गतकाली सृष्टि होइतवा लघुचाप क्षेत्र टी वर्तमान गोटे अपात्र परिणत होइछि आज मध्याह्न रे एवं यहा क्रमशः उत्तर पश्चिम दिगरे गति करुछि एवं यह क्रमशः पुणी घनीभूत हो आसंता काली गोटे घूर्णिबात्या अर्थात साइक्लोन स्टॉर्म परिणत हो पूर्व केन्द्रीय बंगोपसागर और निकटस्थ दक्षिण पूर्व बंगोपसागर में तापर मध्य यार उत्तर पश्चिम दिग गति जारी रहिबो 10 तारीख पर्यंत एवं 10 तारीख बेलू यह पश्चिम केन्द्रीय बंगोपसागर पर आसी केन्द्रीभूत हो जोटा कि उत्तर आंध्रप्रदेश ओडिशार उपकूल निकट थिबा समुद्र तापर यार दिग परिवर्तन हो ଏବଂ ଦିଗ ପରିବର୍ତ୍ତନ କରି 11 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଅର୍ଥାତ୍ ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼ ଉପରେ ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ଉପକୂଳଠୁ କେତେ ଦୂରତାରେ ଯାଇପାରେ ଅନୁମାନ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଅବଶ୍ୟ ବର୍ତ୍ତମାନ ଜଷ୍ଟ ଡିପ୍ରେସନ୍ ଫର୍ମେସନ୍ ହୋଇଛି ଏହାର ଫାଷ୍ଟ ବୁଲେଟିନ୍ ଯାଉଛି ସେହି ସ୍ଥିତି ଅନୁସାରେ ଏହା ଉପକୂଳ ଠାରୁ ପ୍ରାୟତଃ 100 କିଲୋମିଟର ଦୂରରେ ଏହାର କେନ୍ଦ୍ର ରହିପାରେ ଏବଂ ସମାନ୍ତରାଳ ଭାବରେ ଏହା ଗତି କରିକି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ 10 ତାରିଖ ପରେ ତେଣୁ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ବିଶେଷତଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାହା 9 ତାରିଖ ପାଖରୁ ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିବ 9 ତାରିଖରେ ସେହି ସମୁଦ୍ର ମଧ୍ୟରେ ପବନ 40-50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ 10 ତାରିଖ ବେଳକୁ ସେହି ପବନ ଧୀରେ ଧୀରେ ବଢ଼ିକି 80-90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଷ୍ଠୀନେଶ୍ୱର 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ତେଣୁ ଏହି ଯେଉଁ ପବନ ଏଇଟା ଗୋଟେ ବାତ୍ୟାର ପବନ ଏବଂ ଭୟାନକ ପବନ ସେଥିରେ ଆମ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି ତେଣୁ 9 ତାରିଖ ପାଖରୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଯେଉଁମାନେ ପ୍ରଭାବ ସାର୍ କେମିତି ରହିବ ସ୍ଥଳଭାଗ ଉପରେ ଏହାର ପ୍ରଭାବ ମଧ୍ୟ ବିଶେଷ ଭାବରେ ବର୍ଷା ଆକାରରେ ଦେଖିବାକୁ ମିଳିବ ପବନ ରହିବ ନାହିଁ ପବନ ମାତ୍ର 40-50 କିଲୋମିଟର ପ୍ରତି ଘଣ୍ଟାରେ ପବନ ପ୍ରବାହିତ ହୋଇପାରେ 10 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ନିକଟରେ ପ୍ରଭାବଟା ସାମାନ୍ୟ ରହିବ ସାମାନ୍ୟ ରହିବ ଅର୍ଥାତ୍ ଗୋଟେ ପ୍ରକାର ଆଶ୍ୱସ୍ତି ଆମମାନଙ୍କ ପାଇଁ ଓଡ଼ିଶାବାସୀଙ୍କ ପାଇଁ କହିପାରନ୍ତି କିନ୍ତୁ ସତର୍କ ରହିବା ଉଚିତ ଯେହେତୁ ଏଇଟା ଗୋଟେ ବାତ୍ୟା ଏବଂ ଆମେ ବର୍ତ୍ତମାନ 5 ଦିନ ଆଗରୁ ବାତ୍ୟାର ଗତିପଥ ଏବଂ ତା'ର ତୀବ୍ରତା ବିଷୟରେ କହୁଛୁ ତେଣୁ ଆମର ଅପଡ଼େଟ୍ ଦିଆଯାଉଛି ଯଦି କିଛି ପରିବର୍ତ୍ତନ ହୁଏ ତା'ର ଅପଡ଼େଟ୍ ମଧ୍ୟ ଦିଆଯିବ କିନ୍ତୁ ସବୁବେଳେ ଆମେ ସତର୍କ ରହିବାଟା ସବୁଠୁ ଭଲ